ହାଏ ମୁଁ ରାଜେଶ। ଜୟ ଜଗନ୍ନାଥ। ଆଜି 8 ଜାନୁଆରୀ 2022 ସୋମବାର। ଆଜିର ସକାଳ ମୁଖ୍ୟ ଖବର। ଜାନୁଆରୀ 22ରେ ଅନୁଷ୍ଠିତ ହେବ ଲାଲଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶ ଅଯୋଧ୍ୟା ରାମ ମନ୍ଦିର ଏବଂ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ୟୁପିଏସ୍ଏସ୍ଏଫ୍ ସୁରକ୍ଷା ଦେବ। କ୍ୟାବିନେଟ୍ ଏହି ପ୍ରସ୍ତାବ ପାରିତ ହେବା ପରେ 2020 ଉତ୍ତରପ୍ରଦେଶ ସ୍ୱତନ୍ତ୍ର ସୁରକ୍ଷା। ଲୋକସଭା ନିର୍ବାଚନ ପାଇଁ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍। ଆସନ୍ତା 13ରୁ ପ୍ରଚାର ଆରମ୍ଭ କରିପାରନ୍ତି ନରେନ୍ଦ୍ର ମୋଦି। ଶୀତ ଋତୁରେ ଆସୁଛି ବିଦେଶୀ ପକ୍ଷୀ। ଭିତରକନିକା ଜାତୀୟ ଉଦ୍ୟାନ ମେଳି ବାନ୍ଧୁଛନ୍ତି ବିଦେଶଗତ ପକ୍ଷୀ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବନ ବିଭାଗ ପକ୍ଷରୁ ହୋଇଥିବା ଗଣନା ରିପୋର୍ଟରୁ ଏହା ଜଣାପଡ଼ିଛି। ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲ ଆକ୍ରମଣ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 18 ଜଣ ମୃତ୍ୟୁ। ମୃତକଙ୍କ ମଧ୍ୟରେ 12 ଜଣ ମହିଳା, 7 ଜଣ ଶିଶୁ ଥିବା ସୂଚନା ମିଳିଛି। ଏହାକୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧରେ 20,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।